বাগর কলাইছি দেখল কোন খাইয়া পেয়াছি কোন মতো পেয়াছি হ্যাঁ সেই সব কলা বাবুলাই মিছ কথা কৌছি দিবেগ পিছু ସେପଟେ ମଟନ ଖାଉଥିଲି ଇଏ ମୋ ସହିତ ଖାଉଥିଲା ହଠାତ୍ ଦିନ ଦେଖିବା କେତେବେଳେ ପଳେଇ ଯାଇଛି ଗଳି ପଶିକି ପିଇ ଦେଇଛି ଗଳି ପଶିକି ପିଇ ଦେଇଛି ଦେଖି ପାଇଲ ନାହିଁ ଛୁଆଟା ନଷ୍ଟ ହେଇଗଲାଣି ଇଏ କଣ ମଦ ପିଇବା ମନା କରୁ ଏ ବାବୁଲ ତୁ କଣ ମନା କରିପାରିବୁ ଆରେ ଆମ ସରକାର ହୋଲ୍ଡର ମଦ ପିଆଳେ ସରକାର କହୁଛି ଆମେ ପିଉଛୁ ତୁ କଣ ସରକାରଙ୍କ ଉପରେ ତୁ ଆମକୁ ବାରଣ କରିବୁ ଆଉ ଏପର୍ଯ୍ୟନ୍ତ ଅଧା ଖସି ନାହିଁ ଆହୁରି ମାଗୁଛି ବୋଉଟା ତୋର ବହୁତ ବଢିଆ ପୁଅ ଚମକି ପଡିଲ କି ଆଉ ଡରିବନି ସେ ଛଅ ପକେଇଦେଇଛି ଡହର ଅନେଇଲୁ ତୋ ମା ମାରିବା ପୂର୍ବରୁ ମୁଁ ତତେ ମାରିଦେବି ପିଇ ଦେଇଛି କିଛି ଜାଣିପାରୁନି ସେ ମୋରି ଉପରେ ଛେପ ଗୁଡା ପକଉଛି ଆରେ ଏଇଟା ମାଉସୀ ଏମିତି କଣ ତାକୁ ବୁଝଉନା ଆଉ ଥରେ ଦୁଇ ଥର କରେ ଯଦି ମୋ ଉପରେ ଟେକିବୁ ମତେ ନିଶା ହେଇଯିବ ମତେ ଲୋକ କହିବ ଘୋଡ଼ା ମଧୁଆ ବୋଲି ବାବୁଲାଇ ତୁ ନହେଲେ ଭଦ୍ରନ କୁଟା ସିଏ କାହିଁକି ଭଦ୍ର ଲୋକ ହେବେ ସିଏ ତ ତୋ ଭଳିଆ ଅଭଦ୍ର ଏରେ ମଧୁଆ ତୁ ଅଭଦ୍ର ନା ସିଏ ଅଭଦ୍ର ମାଉସୀ ଏକଦମ କରେକ୍ଟ କହିଲେ ଏଇଟା ମୁଁ କହିଥାନ୍ତି ମାଉସୀ କହିଥିଲେ ବଢିଆ ବଢିଆ ବୋଉ ଶୁଣୁ ସେମିତି କଥାବାର୍ତ୍ତା କରିବୁନି ଜମା ଆମେ ମଦ ପିଉଛୁ ବୋଲେ ଆଜି ସରକାର ଉପରେ ତୁ ଜାଣିନୁ ରାଜ୍ୟ ସରକାର କେତେ ଟଙ୍କା ଆମଦାନୀ ନେଉଛି ବୁଝିଛୁ କେବେ ପଚାରୁଛୁ ମୋତେ ଯିଏ ବେଶୀ ମଦ ପିଇବ ତାକୁ ମଝିରେ ଘୋଷଣା କରାଗଲା ଗୋଟେ ପୁରସ୍କାର ଦିଆହବ ଆଉ ଯଦି ଆମ ଭଳିଆ ଲୋକ ନ ପିଇବେ ଆଉ ବିକ୍ରି ହବ କେମିତି ପୁରସ୍କାର ପାଇବୁ କେମିତି ନହେଲେ ଶ୍ରୀଲଙ୍କା ଭଳିଆ ଲାଷ୍ଟକୁ ମାନେ ମାନେ ଶୁଣ ସାଙ୍ଗ ବାବୁଲେ ମଦରେ ଯେଉଁ ମୋଟରାଙ୍କର ଟିକସଟା ଆସେ ଏ ଯେଉଁ ଯୋଜନା ସବୁ ନାଳିଆ ନେଳିଆ ହଳଦିଆ ଅମକାଳିଆ ସବୁ ଲିଆ ଆଳିଆର ଯୋଜନା ସବୁ ଦେଖା ଶୁଣୁ ସବୁ ସେଇଥିରେ ଲାଗୁଛି ନା ସବୁ ସେଇଥିରେ ଆଉ କ'ଣ ରଖିଛ କି ଇଏ ଖାଇ ଖାଇ ପୁରା ରାଜ୍ୟଟାକୁ ଧ୍ୱଂସ କରିସାରିଲେଣି ତମ ରାଜ୍ୟ ସରକାର ଆଉ କ'ଣ କିଛି ଅଛି ମା ପୁଅ ଏମିତି ବାଜେ କଥାବାର୍ତ୍ତା କରିବନି ଇଏ ତମେ ରାଜ୍ୟ ଭଳିଆ କଥା ତ ଚମିକି ପଡ଼ିଲି ମୁଁ ମାଉସୀ ତମେ ଆମ ସରକାର କେମିତି ଦୋଷ ଦବନି କୋଳରେ ବସେଇ ଦଉନୁ ଝୁଲେଇ ବି ଆସୁନ ମୁଁ କହିବୁ ତୁ କହିବୁ ଇରା ତୁ କହିବୁ ତୋର ବନ୍ଦ ହେଲା ମୁଁ କହିବି କହ
ମୁଁ କହିଲି ବାବୁଲା ଜେନା ସରକାରୀ ଦଳୀୟ ଟୋକା ଓଡ଼ିଶାର ୱାନ୍ ପିସ୍ ଟୋକା ଏକଦମ ଖାସମ ଖାସ ଟୋକା ସମସ୍ତେ ମତେ ଡାକନ୍ତି ବାବୁଲା ଜେନା ଗେହ୍ଲାରେ ମତେ କଣ କୁହନ୍ତି କଣ ବାବୁଲା ଓଡ଼ିଶାକୁ ଖାଇଲା କିଏ ମାଉସୀ ବାଇଶ ବର୍ଷ ହେଲାଣି ଆମେ ଶାସନ କରି ଆସୁଛୁ ଆମେ ପୁରା ଦେଇ ଆସୁଛୁ ଇଏ ମୁଁ ତମକୁ ଦେଇଛି ନା ନାହିଁ କଣଟା ଦେଇଛ ମତେ କହିଲ ଯୋଜନା ଦେଇଛି ବା ଯୋଜନା ଯୋଜନା ଉପରେ ଯୋଜନା ଯୋଜନା ଉପରେ ଯୋଜନା ଯୋଜନା ଉପରେ ଯୋଜନା ଯୋଜନା ଉପରେ ଦେଇଛ ଦେଇଛ ତମେ ଟିକେ ଆଗରୁ କହିଲ ତମେ ଦେଇଛ ଆଉ ଦେଇଛ କେବଳ ମଦ ତମେ ଜାଣିଛ ଏ ମଦ ବାବଦରେ ତମେ କେତେ ଲୁଟୁଛ ଲୋକମାନଙ୍କୁ ସେ କଥା କହିବି ହିସାବ ରଖିଛ ନା ରଖିନ ଆଚ୍ଛା ମାଉସୀ ଆମେ କଣ କାହାକୁ କହିଛୁ ମଦ ପିଅ ତୋ ପୁଅକୁ କହିଛି ମଦ ଯା ପିଇ ସେ ଭୋଜିକୁ ଯୋଉ ଯାଇଥିଲା ମୁଁ ତ କହିଲି ଯା ମଦ ବିକିବା ବୋଲି କହିଥିଲି ତୁ କେତେ ତମେ ପଚାରୁନୁ ମଦ ପିଇବା ପାଇଁ ଆମେ କେତେ ଦମନ କରିଛୁ ଜାଣିଛୁ ନା ନାହିଁ କଣ କରୁଛ ମାନେ ଇରେ ମଦ ପିଇକି ଯଦି ରାସ୍ତାଘାଟରେ କିଏ ଗାଡି ଚଲେଇକି ଗଲା ପୋଲିସ ଅଟକେଇକି ପାଟିରେ ପାଇପ ପୁରେଇକି ନଉଛି ନା ନାହିଁ ଦବ ତମେ ପୁଣି ପାଇପ ପୁରେଇବ ବି ତମେ ଗୈରିଆ ହସ ହସୁଛି ନାଲି ପାଣି ପକେଇ ଦେଇକି ମଦ ପିଲା ଇରେ ମୁଁ ତ ମଟନ ଖାଇଛି ମୁଁ ପିଇଥିଲେ ହଁ ମତେ ତୁ ବାଡ଼ିଥାନ୍ତୁ ବୁଝିଥାନ୍ତି ଇରେ ସିଏ ପିଇଛେ ତାକୁ ବାଡ଼ଉନୁ ଲୋ ମତେ ଛଇଛି ଭିକୁ ସେଡ଼ ଭଳିଆ କଣ ହଉଛି ତୋରି ପାଇଁ ବୋଉ ମତେ ଛଅ ଥର ଗୋଟେ ମାରି ସାରିଲାଣି ମୁଁ ମଟନ ଖାଇଛି ଜାଣିଛ ମୁଁ ପିଇନି ମୁଁ ପିଇଛି ବାବୁଲାଇ ତମେ ଯୋଉ ବାଟରେ ଘାଟରେ ଆମକୁ ଅଟକେଇ ପୋଲିସ ନଗାଇକି ଆମ ପାଟରେ ଗୋଟେ ହାତିକିଆ ନଳେଇ ପୁରୁନୁ ଗୋଟେ ଉଦ୍ଦେଶ୍ୟ ରହୁଛି ମେନ୍ ଉଦ୍ଦେଶ୍ୟ କଣ ଉଦ୍ଦେଶ୍ୟ ନାଇଁ କଣ ଉଦ୍ଦେଶ୍ୟ ତୁ ଯଦି ଜାଣିଛୁ ମତେ କହୁନୁ କହ କଣ ଉଦ୍ଦେଶ୍ୟ କହୁନୁ କହ କହ ରେ ମାଳକ କହ ତୋରି ପାଇଁ ବୋଉ ମତେ ସହଜ ଭାବରେ ମାରିବ ଆଉ ଉଦ୍ଦେଶ୍ୟଟା ମୁଁ କାହିଁକି ବୋଉ କହିଲୁ ଉଦ୍ଦେଶ୍ୟ ପୁଅ ଚମକି ବୋଲ କି ମୁଁ କଥା ଗୁଡା ଚେଇଁଦେବ ଆସ ଆଗୁ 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 ଆସ